দেখি পড়ুচন্তি ও পছাড়র দৃশ্য পানি আর পানি সবুয়াড়ি এটা হচ্ছে আম ওড়িশার কন্ডিশন এবে গত সাত দিন হলা সবুটি বর্ষা পরে মুন্ডরে বর্ষা ও তড়াকুটারে লোক ভুগুচন্তি বন্যা পরিস্থিতি রিলিফ পৌঁছুছি নিশ্চয় পৌঁছুছি কিন্তু রিলিফ সহিত আম মা মৌসুমীমানঙ্কু তাঙ্কর যে নিত্য ব্যবহার্য স্যানিটারি প্যাড পৌঁছি পারুছি কি ଆମ ଗଭର୍ଣ୍ଣମେଣ୍ଟ ତରଫରୁ ପହଞ୍ଚି ପାରୁଛି ଚୁଡ଼ା ଚାଉଳ ଚା ପତି ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିନ୍ତୁ ଭାବିପାରୁଛନ୍ତି ଏଇ ସମୟରେ ଜଣେ ନାରୀ ଗୋଟେ ଆଡଲେସେଣ୍ଟ ଝିଅ କିମ୍ବା ଜଣେ ମହିଳାର ଋତୁସ୍ରାବ ତ ବନ୍ଦ ହେବ ନାହିଁ ଋତୁସ୍ରାବ କିମ୍ବା ପିରିୟଡ଼ ପାଇଁ ଦରକାର ସାନିଟେରୀ ପ୍ୟାଡ୍ ଆସନ୍ତୁ ଭାବି ଦେଖିବା ଜଣେ ଯଦି କପଡ଼ା ବ୍ୟବହାର କରୁଛି ଉପରୁ ହେଉଛି ବର୍ଷା ତଳେ ପାଣି କପଡ଼ା ଶୁଖାଇବା ତା ପାଇଁ ପସିବଲ୍ ଆଉ ଯଦି ପସିବଲ୍ ନୁହେଁ ସେ ଜର ସୁଖା କପଡ଼ାକୁ ପିନ୍ଧି ଆପଣ ଭାବିପାରୁଛନ୍ତି କେତେ ଅନ୍ହାଇଜେନିକ୍ କଣ୍ଡିସନ୍କୁ ସେ ଫେସ୍ କରୁଛି ତ ଆସନ୍ତୁ ଆମ ରିଲିଫ୍ ସହିତ ଏବେ ଆମେ ଆମ ନାରୀମାନଙ୍କ ପାଇଁ ଯେଉଁ ନିତ୍ୟ ବ୍ୟବହାର ଯେଉଁ ସାନିଟେରୀ ପ୍ୟାଡ୍ ତାକୁ ଡୋନେଟ୍ କରିବା ମୁଁ ଅନୁଶ୍ରୀ ଦାସ ଅଦିବା ସିଭିଜନ୍ର ଫାଉଣ୍ଡର ଆପଣମାନଙ୍କୁ ଗୋଟେ ଅପିଲ୍ କରିବି ଆପଣ ଯଦି ଚାହୁଁଛନ୍ତି ନେକ୍ସଟ 7 days ମଧ୍ୟରେ କମିଂ 7 ଦିନ ମଧ୍ୟରେ ଆମ ପାଖକୁ ସାନିଟେରୀ ପ୍ୟାଡ୍ ଫିଜିକାଲି ପଠାନ୍ତୁ କିମ୍ବା ଯଦି ଆପଣ ଭାବୁଛନ୍ତି ଫିଜିକାଲି ଆପଣ କୋରିୟର କଲେ ଆପଣଙ୍କୁ ଟାଇମ୍ ଲାଗିଯିବ ତେବେ ଆପଣ ଆମ ଏକାଉଣ୍ଟକୁ ଡୋନେସନ୍ ପଠାଇ ପାରିବେ ଆମେ ଆମ ମା ଭଉଣୀମାନଙ୍କ ପାଖରେ ସାନିଟେରୀ ପ୍ୟାଡ୍ ପହଞ୍ଚାଇବୁ ରିଲିଫ୍ ସହିତ ଲେଟ୍ସ କମ୍ ଟୁଗେଦର ଆମ ମା ମାନଙ୍କର ଯେଉଁ ଡିଗ୍ନିଟିର ଗୋଟେ କ୍ୱେଶ୍ଚିନ୍ ଆସୁଛି ତାକୁ ସାନିଟେରୀ ପ୍ୟାଡ୍ର ଯେଉଁ ଆବଶ୍ୟକତା ରହିଛି ତାକୁ ପୂରଣ କରିବା ଏ ରିଲିଫ୍ ମାଧ୍ୟମରେ ବନ୍ୟା ହୁଏତ ଆଉ 7 ଦିନ କିମ୍ବା ଆଉ 10 ଦିନ ପର୍ଯ୍ୟନ୍ତ ସିମିଲାର ପରିସ୍ଥିତି ସୃଷ୍ଟି କରିବ ପୁରା ଓଡ଼ିଶା ପାଇଁ ମୁଁ କହିବି ଉପକୂଳ ଓଡ଼ିଶା ଖାଲି ନୁହେଁ ଇଭେନ୍ ଆମ ପଶ୍ଚିମ ଓଡ଼ିଶାର ବହୁତ ଡିଷ୍ଟ୍ରିକ୍ଟ ଅଛନ୍ତି ଯେପରି ସୋନପୁର ଝାରସୁଗୁଡ଼ା ସମ୍ବଲପୁର ଯେଉଁଟା ବନ୍ୟା ପ୍ରଭାବିତ ହୋଇଛନ୍ତି ଆସନ୍ତୁ ନିଜ ଲୋକ ପାଇଁ କିଛି କରିବା ନିଜ ଲୋକ ପାଇଁ ପିରିୟଡ଼ ରିଲେଟେଡ୍ ଜିନିଷ ପହଞ୍ଚାଇବାର ବ୍ୟବସ୍ଥା କରିବା ଏଗେନ୍ ଅନୁଶ୍ରୀ ଦାସ ଆଦିବାସୀ ରିଜନ୍ର ଫାଉଣ୍ଡର ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅପିଲ୍ କରିବି ଆମ ପାଖରେ ସାନିଟେରୀ ପ୍ୟାଡ୍ ପହଞ୍ଚାନ୍ତୁ ଯାହାକୁ ନେଇ ଆମେ ଯାଇପାରିବୁ ଏ ବନ୍ୟା ପ୍ରଫୁଲ୍ଲିତ ଅଞ୍ଚଳକୁ ଧନ୍ୟବାଦ।